ୟୁକ୍ରେନ୍ ଯୁଦ୍ଧରେ ପୁତିନଙ୍କ ନିକଟସ୍ଥ ଲୋକଙ୍କ ଉପରେ ଲାଗିଛି ଏପର୍ଯ୍ୟନ୍ତର ସବୁଠୁ ବଡ଼ ଆରୋପ। ଏହି ଆରୋପ ତାଙ୍କ ଉପରେ ଲାଗିଛି ଯାହାଙ୍କ ଉପରେ ପୁତିନଙ୍କ ସବୁଠୁ ଅଧିକ ଭରସା। ତେବେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦୋମିର ଜେଲେନ୍ସ୍କି ଜାଣିନାହାନ୍ତି ଏହି ଅଭିଯୋଗ। ଏହା ଆଣିଛନ୍ତି ତାଙ୍କର ପତ୍ନୀ ଓଲେନାନ୍ ଜେଲେନ୍ସ୍କା। ଓଲେନା ପୁତିନଙ୍କ ଉପରେ କ'ଣ ଆରୋପ ଲଗାଇଛନ୍ତି ତାହା ଶୁଣି ସାରା ବିଶ୍ୱ ତାଜୁବ ହୋଇଗଲା। ଓଲେନା ଜେଲେନ୍ସ୍କା ଏମିତି କଥା ସବୁ କହିଛନ୍ତି ଯେ ଶୁଣିବା ଲୋକର ଆଖି ନରମିଯିବ। ତେବେ କ'ଣ କହିଲେ ଓଲେନା? ପୁତିନଙ୍କ ସବୁଠୁ ବିଶ୍ୱସ୍ତ ଫ୍ୟାନ୍ ବି ଲାଜେଇ ଗଲେ। ଏହି ଗମ୍ଭୀର ଆରୋପ ଅତ୍ୟନ୍ତ ଭୟଙ୍କର। ଏହି ଅଭିଯୋଗ ଏମିତି ଲୋକଙ୍କ ବିରୋଧରେ ଆସିଛି ଯେ ଯାହାକୁ ପୁତିନ ୟୁକ୍ରେନ୍ ଜିତିବାର ଦାୟିତ୍ୱ ଦେଇଛନ୍ତି। ଏହି ଅଭିଯୋଗ ଏଥିପାଇଁ ଆସିଛି କାରଣ ପୁତିନଙ୍କୁ ଜିତିବା ବ୍ୟତୀତ ଆଉ କିଛି ବି ଦରକାର ନାହିଁ। ଯାହାଙ୍କୁ ପୁତିନ ୟୁକ୍ରେନ୍ ପଠାଇଥିଲେ ସେମାନେ କରିଛନ୍ତି ସବୁଠୁ ବଡ଼ କ୍ରାଇମ୍, ଯାହାକୁ ସାରା ବିଶ୍ୱ ୱାର୍ କ୍ରାଇମ୍ କୁହେ। ଅଭିଯୋଗ ଏହା ଯେ ଯାହା ଶୁଣି ଆପଣଙ୍କୁ ଯୁଦ୍ଧରେ ହେଉଥିବା କ୍ଷତି କମ୍ ଲାଗିବ। ସାରା ବିଶ୍ୱର ମିଡିଆରେ ବର୍ତ୍ତମାନ ଏହି ଅଭିଯୋଗକୁ ନେଇ ଜୋରଦାର ଚର୍ଚ୍ଚା। ୟୁକ୍ରେନ୍ର ପ୍ରଥମ ମହିଳା ଏବଂ ରାଷ୍ଟ୍ରପତି ଭୋଲଦୋମିର ଜେଲେନ୍ସ୍କିଙ୍କର ପତ୍ନୀ ଓଲେନା ଜେଲେନ୍ସ୍କା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ ବ୍ରିଟେନ୍ ଯାଇଥିଲେ। ରାଜଧାନୀ ଲଣ୍ଡନରେ ସେ କିଛି ସ୍ୱତନ୍ତ୍ର ଲୋକଙ୍କୁ ସାକ୍ଷାତ କଲେ ଯାହାଙ୍କୁ ପୁତିନ ଆଦୌ ପସନ୍ଦ ନୁହନ୍ତି। ସେଠାରେ ମିଡିଆ ବି ଥିଲା। ଏହାପରେ ଜେଲେନ୍ସ୍କା ଯେବେ କହିବା ଆରମ୍ଭ କଲେ ସମସ୍ତେ ଚକିତ ହୋଇଗଲେ। ସେ ମାତ୍ର ତିନିଟି ଶବ୍ଦ ବ୍ୟବହାର କରିଥିଲେ ଆଉ ସେହି ତିନିଟି ଶବ୍ଦ ଏବେ ସାରା ବିଶ୍ୱରେ ହେଡ୍ଲାଇନ୍ ପାଲଟି ଯାଇଛି। ପ୍ରଥମ, ଓଲେନା କହିଲେ ଯେ କାଲି ଆମେ ଜୀବିତ ଥିବୁ କି ମୃତ ଜଣାନାହିଁ। ଦ୍ୱିତୀୟ, ୟୁକ୍ରେନ୍ ମହିଳାଙ୍କ ସହ ଦୁଷ୍କର୍ମ କରାଯାଉଛି ଏବଂ ଏହା ପୁତିନଙ୍କ ସବୁଠୁ ଭରସାଯୋଗ୍ୟ ସୈନିକ କରୁଛନ୍ତି। ତୃତୀୟ, ଓଲେନାଙ୍କର କହିବା କଥା ପୁତିନଙ୍କ ସୈନିକ ପଶୁ ପାଲଟି ଯାଇଛନ୍ତି। ଲଗାତାର ହେଉଥିବା ରକେଟ୍ ଆକ୍ରମଣ ଯୋଗୁଁ ଆମେ ସୁରକ୍ଷିତ ନାହୁଁ। ଆମକୁ ଏହା ବି ଜଣାନାହିଁ ଯେ ଆମେ ଆସନ୍ତାକାଲି ସକାଳ ଦେଖିପାରିବୁ କି ନାହିଁ। ମୋ ନଜରରେ ଦୁଷ୍କର୍ମ ସବୁଠୁ ଘୃଣ୍ୟ ଅପରାଧ। ସେମାନେ ପଶୁ ପାଲଟି ଯାଇଛନ୍ତି। ୟୁକ୍ରେନ୍ର ତୋପ ଓ ଗୁଳିଗୋଳାର ଚିତ୍ର ଆପଣ ବହୁତ ଦେଖିଥିବେ, ଜାହାଜ ଓ ଡ୍ରୋନ୍ ଆକ୍ରମଣ ଲଗାତାର ଦେଖୁଥିବେ। କିନ୍ତୁ ଓଲେନା ଯେଉଁ ହମଲା ବିଷୟରେ କହିଲେ ତାହା ଶୁଣିଲେ ଲୋମ ଟାଙ୍କୁରି ଉଠିବ। ଜେଲେନ୍ସ୍କା ଯୁଦ୍ଧରେ ହେଉଥିବା ଜଘନ୍ୟ ଅପରାଧ ବିଷୟରେ ସାରା ବିଶ୍ୱକୁ କହିଛନ୍ତି। ତାଙ୍କ ଆଖି ଛଳଛଳ ହୋଇଯାଉଥିଲା। ତାଙ୍କ ଚେହେରାରେ ନିଜ ଲୋକଙ୍କର ଚିନ୍ତା ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ସେ ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଚାହାନ୍ତି। ସେ ଦୁନିଆକୁ କହିବାକୁ ଚାହାନ୍ତି ଯେ ପୁତିନଙ୍କର ସେନା ତାଙ୍କ ଦେଶରେ ଏମିତି ଅପରାଧ କରିଛନ୍ତି ଯାହା କେହି ବି କରିପାରିବେନି। ଏହା ହେଉଛି ପୁତିନଙ୍କ ସବୁଠାରୁ ବଡ଼ ୱାର୍ କ୍ରାଇମ୍। ଆମକୁ ଏହା ବୁଝିବାକୁ ପଡ଼ିବ ଯେ ଦୁଷ୍କର୍ମ ଏକ ପ୍ରକାର ହିଂସା କିମ୍ବା ଚେତାବନୀ ନୁହେଁ। ଏହା ଏକ ପ୍ରକାର ଅସ୍ତ୍ର ଯାହାକୁ ସେମାନେ ଯୁଦ୍ଧରେ ବ୍ୟବହାର କରୁଛନ୍ତି। ଏହାକୁ ସେମାନେ ଖୁଲମ ଖୁଲା ବ୍ୟବହାର କରୁଛନ୍ତି। ସେଥିପାଇଁ ସମସ୍ତେ ବୁଝିବା ଦରକାର ଯେ ଏହା ୱାର୍ କ୍ରାଇମ୍। That is why it's extremely important to recognize this as a war crime. ତେବେ ପ୍ରଶ୍ନ ଉଠୁଛି ଯେ
ଓଲେନା ଏବେ ଏମିତି ଅଭିଯୋଗ କାହିଁକି ଆଣିଛନ୍ତି, ଏହାର କାରଣ କ'ଣ, ଏସବୁ କରୁଛନ୍ତି କେଉଁମାନେ, ସତରେ କ'ଣ ସେମାନେ ପୁତିନଙ୍କର ଭରସାଯୋଗ୍ୟ ଲୋକ, ଏହା ଆପଣ ବି ଶୁଣି ଚିନ୍ତିତ ହୋଇପଡ଼ିବେ। ପୁତିନ ଏବେ ନିଜର ଦୁର୍ଦ୍ଦାନ୍ତ କଏଦୀମାନଙ୍କୁ ଯୁଦ୍ଧରେ ସାମିଲ କରିବେ। ଯଦି ଜଣେ କଏଦୀ ଯୁଦ୍ଧ କରିବ ତେବେ ସେ କାହିଁକି ଅପରାଧ କରିବନି। ୟୁରୋପ ମିଡିଆର ରିପୋର୍ଟ ଅନୁସାରେ ପୁତିନ ନିଜ ସେନାରେ 35,000ରୁ ଅଧିକ ଅପରାଧୀଙ୍କୁ ସାମିଲ କରିଛନ୍ତି। ବ୍ରିଟିଶ ମିଡିଆର ଦାବି ଅନୁସାରେ ଏହି ଅପରାଧୀଙ୍କ ମଧ୍ୟରେ ହତ୍ୟାକାରୀ ଅଛନ୍ତି, ଦୁଷ୍କର୍ମକାରୀ ମଧ୍ୟ ଅଛନ୍ତି, ଏପରିକି ତନ୍ମଧ୍ୟରେ ନରଖାଦକ ମଧ୍ୟ ସାମିଲ ଅଛନ୍ତି। ରିପୋର୍ଟ ଅନୁସାରେ ଯଦି ଏମାନେ 6 ମାସ ଧରି ଯୁଦ୍ଧ କରିବେ ତେବେ ପୁତିନ ସେମାନଙ୍କୁ ଦୋଷମୁକ୍ତ କରିଦେବେ। ଏହି ଅପରାଧୀମାନଙ୍କୁ ନେଇ ୟୁରୋପରେ ଏବେ ଅନେକ ଭିଡ଼ିଓ ଭାଇରାଲ ହେଉଛି। ଏମାନଙ୍କୁ କ'ଣ କୁହାଯାଉଛି ଧ୍ୟାନର ସହ ଦେଖନ୍ତୁ। ଏହି ଯୁଦ୍ଧ ଜିତିବାକୁ ପୁତିନ କେଉଁ ସ୍ତରକୁ ଯାଇପାରନ୍ତି ଦେଖନ୍ତୁ। ବ୍ରିଟେନ ମିଡିଆର ଦାବି, ଏହି ବ୍ୟକ୍ତି ଜଣକ ପୁତିନଙ୍କ ନିକଟତର, ଏହାଙ୍କ ନାଁ ହେଉଛି ୟେଭଗିନି ପିରୋଗଜିନ। ସେହି ଯୁଦ୍ଧରେ ସାମିଲ ହେବାକୁ କଏଦୀମାନଙ୍କୁ କହୁଛନ୍ତି। ଜେଲ୍ ଏହି ଅପରାଧୀମାନଙ୍କୁ କୁହାଯାଉଛି ଯେ ଯଦି ସେମାନେ ରୁଷିଆର ରାସ୍ତାରେ ସ୍ୱାଧୀନ ଭାବେ ବୁଲିବାକୁ ଚାହୁଁଛନ୍ତି, ନିଜ ଘରକୁ ଯିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ୟୁକ୍ରେନରେ ଯୁଦ୍ଧ ଲଢ଼ିବାକୁ ହେବ। ୟେଭଗିନି ପିରୋଗଜିନିଙ୍କ ଚିତ୍ର ପୁତିନଙ୍କ ସହିତ ମିଡିଆରେ ଦେଖିବାକୁ ମିଳିଥାଏ। ତାଙ୍କୁ ପୁତିନଙ୍କର ସେଫ୍ କୁହାଯାଏ। ତେବେ ତାଙ୍କ ଉପରେ ଅପରାଧୀଙ୍କୁ ଏକାଠି କରିବାର ଦାୟିତ୍ୱ ରହିଛି। ଏଭଳି ସ୍ଥଳେ ପୁତିନଙ୍କ ନରଖାଦକକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଏହି ନରଖାଦକ ମଣିଷକୁ ମାରି ଖାଇଥାଏ। ପ୍ରମାଣ ଯୋଗାଡ଼ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏହାର ସଠିକ୍ ତଦନ୍ତ ହେବା ଜରୁରୀ। କିନ୍ତୁ ପ୍ରଥମେ ଏହା ଜରୁରୀ ଯେ ପୀଡ଼ିତ ନିଜ ବିରୋଧରେ ହୋଇଥିବା ଅପରାଧ ବିଷୟରେ ଅଭିଯୋଗ କରନ୍ତୁ। ଏହା ସବୁଠୁ ବଡ଼ ସମସ୍ୟା। ଏହାକୁ ଆମ ସମାଜରେ ଏକ କଳଙ୍କ ଭାବରେ ଦେଖାଯାଏ। ମୁକଦ୍ଦମା କରିବା ମଧ୍ୟ ଏକ ପ୍ରକାର ଭୟ। ତେବେ ଓଲେନା ଜେଲେନ୍ସ୍କା ଆକ୍ସନ୍ ଚାହାନ୍ତି। ୱାର୍ କ୍ରାଇମ୍ କରୁଥିବା ପୁତିନ ସେନା ବିରୋଧରେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାହାନ୍ତି। ଦୋଷୀଙ୍କୁ ଏମିତି ଦଣ୍ଡ ମିଳିବା ଉଚିତ ଯେ ତାହା ଚିରଦିନ ପାଇଁ ମନେ ରହିବ। ସେଥିପାଇଁ ସେ ପୀଡ଼ିତଙ୍କୁ ବି ଅପିଲ କରିଛନ୍ତି ଯେ ସେମାନଙ୍କ ସହିତ ହୋଇଥିବା ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାନ୍ତୁ। ତେବେ ଜେଲେନ୍ସ୍କାଙ୍କ ମୁତାବକ ୟୁକ୍ରେନ୍ ଯୁଦ୍ଧରେ ଏଯାବତ୍ 100ରୁ ଅଧିକ ଯୌନ ଶୋଷଣ ମାମଲା ରୁଜୁ କରାଯାଇଛି। ବୁଚାରୁ ଖେରସନ୍ ଏବଂ ମାରିଉପୋଲରୁ ଡୋନ୍ବାସ୍ ପର୍ଯ୍ୟନ୍ତ ଅଞ୍ଚଳରେ ଏସବୁ ଘଟିଛି। ତାଙ୍କ ଦାବି ଯେ ଅପରାଧ ତାଲିକା ଏହାଠାରୁ ଢେର ଅଧିକ, କାରଣ ଅନେକ ମହିଳା ଭୟରେ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ପ୍ରଥମ ଥର ନୁହେଁ ଯେବେ ଯୁଦ୍ଧ ସମୟରେ ରୁଷିଆ ସୈନିକଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ବୁଚା ନରସଂହାରର ଏହି ଚିତ୍ର ଆପଣଙ୍କର ମନେଥିବ, ଏହା ସାରା ବିଶ୍ୱକୁ ବ୍ୟଥିତ କରିଥିଲା। ଅଭିଯୋଗ ହୁଏ ଯେ ଏହି ନରସଂହାରରେ ରୁଷୀୟ ସୈନିକ ଅନେକ ଲୋକଙ୍କୁ ଅମାନବୀୟ ନିର୍ଯାତନା ଦେଇ ହତ୍ୟା କରିଛନ୍ତି। ଯୁଦ୍ଧର ବି କିଛି ନିୟମ ରହିଛି। ସେହି ନିୟମକୁ ମନେ ପକାଇ ୟୁକ୍ରେନର ପ୍ରଥମ ମହିଳା ପୁତିନଙ୍କ ସୈନିକଙ୍କୁ ଦଣ୍ଡ ଦେବାକୁ ଚାହାନ୍ତି। ଆପଣଙ୍କ ପାଇଁ ଏହା ଜାଣିବା ଜରୁରୀ ଯେ ୱାର୍ କ୍ରାଇମ୍ କ'ଣ। ୱାର୍ କ୍ରାଇମ୍ ହେଉଛି ଯୁଦ୍ଧ ସମୟରେ ଶତ୍ରୁ ସେନା ଦ୍ୱାରା କରାଯାଉଥିବା ଅପରାଧ। 1939-1945 ଭିତରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭୟଙ୍କର କ୍ଷତି ହୋଇଥିଲା। ପ୍ରାୟ 5.5 କୋଟି ଲୋକଙ୍କ ମୃତ୍ୟୁ ହୋଇଥିଲା। ଏତେ ମାତ୍ରାରେ ମୃତ୍ୟୁ ସଂଖ୍ୟା ଦେଖି 1949 ବିଶ୍ୱ ରାଜନେତାମାନେ ଏକାଠି ହୋଇଥିଲେ। ଏହାକୁ ଜେନିଭା ସମ୍ମିଳନୀ କୁହାଯାଏ। ଏଠାରେ କେତେକ ନିୟମ ଅଛି। ଏହି ନିୟମ ଅନୁସାରେ ସାଧାରଣ ଲୋକଙ୍କୁ ଟାର୍ଗେଟ୍ କରିବା, ଲୋକଙ୍କୁ ବନ୍ଧକ ରଖିବା, ଦୁଷ୍କର୍ମ, ଯୁଦ୍ଧରେ ଧରାପଡ଼ିଥିବା ବନ୍ଦୀଙ୍କୁ ତସ୍କରୀ କରିବା, ସେମାନଙ୍କର ସମ୍ପତ୍ତି ଉପରେ କବ୍ଜା କରିବା, ନିର୍ଯାତନା ଦେବା, ନିର୍ଦ୍ଦୋଷ ଲୋକଙ୍କର ହତ୍ୟା କରିବା ଏବଂ ଯୁଦ୍ଧ ବନ୍ଦୀଙ୍କୁ ଟ୍ରାଏଲ୍ରେ ରୋକିବା, ଜନବସତି ଅଞ୍ଚଳକୁ ଟାର୍ଗେଟ୍ କରିବା ଆଦିକୁ ଯୁଦ୍ଧ ଅପରାଧ କୁହାଯାଏ। ପ୍ରଶ୍ନ ଉଠୁଛି ଯେ ୟୁକ୍ରେନ୍ରେ ଏମିତି ହେଉଛି କି ନାହିଁ। ଜେଲେନ୍ସ୍କି ତ ଯୁଦ୍ଧ ଆରମ୍ଭରୁ ଏମିତି ଅନେକ ଅଭିଯୋଗ ଆଣୁଛନ୍ତି। ସେ ଏହା ବି କହିଛନ୍ତି ଯେ ଯୁଦ୍ଧ ଶେଷ ହେଲା ବେଳକୁ ପୁତିନଙ୍କୁ ସେ ଅନ୍ତର୍ଜାତୀୟ କୋର୍ଟକୁ ଟାଣି ନେଇଥିବେ, କାରଣ ୱାର୍ କ୍ରାଇମ୍ କରୁଥିବା ଦେଶ ବିରୋଧରେ ଇଣ୍ଟରନ୍ୟାସନାଲ୍ କୋର୍ଟରେ ମାମଲା ରୁଜୁ ହୁଏ।
ଏହି ମାମଲା ଦେଶର ମୁଖିଆଙ୍କ ବିରୋଧରେ ଚାଲିଥାଏ। ଜେଲେନ୍ସ୍କା ମଧ୍ୟ ଚାହୁଁଛନ୍ତି ଯେ ରୁଷିଆ ସୈନିକଙ୍କୁ କାଠଗଡ଼ାକୁ ଟଣାଯାଉ, ତାଙ୍କୁ ନିର୍ଦ୍ଦେଶ ଦେଉଥିବା ବାବୁମାନଙ୍କ ବିରୋଧରେ ମାମଲା ରୁଜୁ ହେଉ, ଅପରାଧ ପାଇଁ ସେମାନଙ୍କୁ କାଠଗଡ଼ାରେ ଛିଡ଼ା କରାଯାଉ। କିନ୍ତୁ ବଡ଼ ପ୍ରଶ୍ନ ଏହା ଯେ ପ୍ରକୃତରେ ଏହା କ'ଣ ସତ, କ'ଣ ପୁତିନ୍ଙ୍କୁ ତାହାର ଚିନ୍ତା ଅଛି, କ'ଣ ରୁଷିଆ ସୈନିକଙ୍କୁ ସାଧାରଣ ଲୋକଙ୍କର ବର୍ବାଦୀ ଉପରେ କିଛି ଫରକ ପଡ଼େ, କ'ଣ ପୁତିନ୍ ଡରିଯିବେ। ଏବେ ତ ଖାଲି ଲାଗୁଛି ଯେ ପୁତିନ୍ଙ୍କୁ କେବଳ ବିଜୟ ଆବଶ୍ୟକ, ଆଉ ଜେଲେନ୍ସ୍କିଙ୍କ ବର୍ବାଦୀ, ଏହା ସହିତ ୟୁକ୍ରେନ୍ ଉପରେ ନିଜର କଣ୍ଟ୍ରୋଲ ଦରକାର, ଆଉ ସେଥିପାଇଁ ସେ କିଛି ବି କରିବାକୁ ତୟାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।